ହାଏ ଫ୍ରେଣ୍ଡସ୍, ମୁଁ ଅକ୍ଷୟ। ମୁଁ ସ୍ୱାଗତ କରୁଛି ଗ୍ୟାଲେକ୍ସି ବାର୍ଡ଼କୁ। ଆଜି ଗୋଟେ ନୂଆ ଟପିକ୍ରେ କଥା ହେବା। ମୋର ଛୋଟ ଗୋଟେ ନୂଆ କଲୋନୀ ଥିଲା, ତା ଭିତରେ ବହୁତ ଅଳ୍ପ ବଜିସ୍ ରଖିଛି ମୁଁ। ଏପଟେ ବଡ଼ ବଜରୀର କଲୋନୀଟା ଏପଟେ ଅଛି, ବଟ୍ ୟା ଭିତରେ ଗୋଟେ ଆମେଜିଂ ଫ୍ୟାକ୍ଟ ଏଇଟା ହେଉଛି କି ୟା ଭିତରେ ଭଲ ବ୍ରିଡ଼ ହେଉଛି ଏ ଛୋଟ କେଜ୍ରେ। ଦେଖନ୍ତୁ ଟିକେ, ଆପଣ ନିଜେ ଜାଣିପାରିବେ। ଏଇଟା ବହୁତ କମ୍ ଦିନରେ ବହୁତ ଅଧିକା ଛୁଆ ଦେଇ ସାରିଲଣି। ଏପଟେ ଦେଖନ୍ତୁ, ସାତଟା ଅଣ୍ଡା ଦେଇଥିଲା, ସିଏ ସାତଟା ଯାକ ହିଁ ଛୁଆ କରିଦେଇଛି। ସବୁ ଫର୍ଟାଇଲ୍ ଅଣ୍ଡା, କିଛି ବି ଅନଫର୍ଟାଇଲ୍ ନାହିଁ। ଇଏ ଦେଖନ୍ତୁ, ଏ ମାଦି ତା ଅଣ୍ଡା ଉପରେ ବସିଛି, ତା ଡିଷ୍ଟର୍ବ କାଇଁ କରିବା। ତ ଏଇଭଳି ଭାବରେ ସବୁ ଭଲ ପ୍ରୋଗ୍ରେସ୍ ଚାଲିଛି। ଏତେ ଆସିକି ଫେବୃଆରୀ ସରିକି ମାର୍ଚ୍ଚ ଷ୍ଟାର୍ଟ ହେଲାଣି, ତ ଗରମ ବି ପଡ଼ିଲାଣି। ଫିର୍ ବି ଟ୍ରାଏ କରିବା, ଦେଖିବା କେମିତି କ'ଣ ପ୍ରୋଗ୍ରେସ୍ ଚାଲିଛି ଖରାଦିନେ। ତାପରେ ନେକ୍ସଟ ଖରାଦିନକୁ ମୁଁ ଆପଣଙ୍କୁ ଯେମିତି ଭିଡ଼ିଓ କରିକି ଜଣାଇ ପାରିବି ଯେ ଖରାଦିନର କେମିତି କ'ଣ ପ୍ରୋଗ୍ରେସ୍ ହୁଏ କି ନ ହୁଏ। ଦେଖନ୍ତୁ ବଡ଼ କଲୋନୀଟା, ଟୋଟାଲି ଏ ମୋର ଗୋଟେ କଲୋନୀ, ଦୁଇଟା କଲୋନୀ ଅଛି ଛୋଟ ଛୋଟ। ଖରା ହେଉଛି ସେଥିପାଇଁ ଏଇଟା ଘୋଡ଼େଇକି ରଖିବା ପାଇଁ ପଡ଼ୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ ଯାହା ବି ହେଲେ, କିନ୍ତୁ ଦେଖନ୍ତୁ। ଡେସ୍କ୍ରିପ୍ସନ୍ରେ ମୁଁ ଆଉ ମୋର ନମ୍ବର ଦେଇଦେବି, ଯଦି କାହାକୁ କିଣିବାର ଥିବ ମୋତେ କଲ୍ କରିବେ। ବହୁତ କମ୍ ପଇସାରେ ବି ମୁଁ ଦେବି ଆପଣଙ୍କୁ ବାର୍ଡ଼।